ସାହାଯ୍ୟର ମୂଲ୍ୟ। ଗୋଟିଏ ଛୋଟ ଗାଁରେ ସୁମିତ ନାମକ ଜଣେ ଗରିବ କାଠକଟାଳି ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟୁଥିଲା ଏବଂ ତାକୁ ବିକ୍ରି କରି ଯାହା ମିଳୁଥିଲା ସେଥିରେ ତାର ପରିବାର ଚଳୁଥିଲା। ସୁମିତ ବହୁତ ପରିଶ୍ରମୀ ଏବଂ ଦୟାଳୁ ଥିଲା। ଥରେ ଜଙ୍ଗଲରେ କାଠ କାଟୁଥିବା ସମୟରେ ସେ ଦେଖିଲା ଯେ ଏକ ଛୋଟ ପକ୍ଷୀ ଗଛରୁ ତଳେ ପଡ଼ିଯାଇଛି ଏବଂ ତାର ଗୋଡ଼ରେ ଆଘାତ ଲାଗିଛି। ସୁମିତ ନିଜ କାମ ବନ୍ଦ କରି ପକ୍ଷୀଟିକୁ ପାଖକୁ ନେଲା, ତାର ଖତ ବିଛାଇଲା ଏବଂ କିଛି ପାଣି ପିଇବାକୁ ଦେଲା। କିଛି ସମୟ ପରେ ପକ୍ଷୀଟି ସୁସ୍ଥ ଅନୁଭବ କଲା ଏବଂ ଉଡ଼ିଗଲା। ତାର କିଛି ଦିନ ପରେ ସୁମିତ ଜଙ୍ଗଲରେ ବାଟ ହୁଡ଼ିଗଲା। ସନ୍ଧ୍ୟା ହୋଇ ଆସୁଥିଲା ଏବଂ ସେ ଘରକୁ ଫେରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ କିଛି ଜାଣିପାରୁ ନଥିଲା। ସେହି ସମୟରେ ସେହି ଛୋଟ ପକ୍ଷୀଟି ଆକାଶରେ ଉଡ଼ି ଉଡ଼ି ସୁମିତ ପାଖକୁ ଆସିଲା ଏବଂ ଏକ ନିର୍ଦ୍ଦିଷ୍ଟ ଦିଗରେ ଉଡ଼ିବାକୁ ଲାଗିଲା। ସୁମିତ ସେହି ପକ୍ଷୀ ପଛେ ପଛେ ଗଲା ଏବଂ ଶେଷରେ ଜଙ୍ଗଲରୁ ବାହାରି ନିଜ ଗାଁ ରାସ୍ତା ପାଇଗଲା। ଶିକ୍ଷା, ଆମେ ଯଦି କାହାର ସାହାଯ୍ୟ କରୁ ତେବେ ଭଗବାନ କୌଣସି ନା କୌଣସି ରୂପରେ ଆମକୁ ସାହାଯ୍ୟ ନିଶ୍ଚୟ କରନ୍ତି। ଏମିତି ଆହୁରି ମଜାଦାର ଏବଂ ଶିକ୍ଷଣୀୟ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।